ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ନିଜ ଟାର୍ଗେଟ ସରିଯିବା ନେଇ ଧାନ ମଣ୍ଡି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ଚାଷୀ ଖରିଫ ଧାନ ବିକ୍ରି ହୋଇନଥିବା ବେଳେ ରବି ଚାଷ କିପରି କରିବ ତାକୁ ନେଇ ଏବେ ଚାଷୀ ଚିନ୍ତାରେ ରହିଥିବା ବେଳେ ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ଏନ୍ଏଚ୍ ଘେରାଉ କରିବା ସହିତ ଧାରଣାରେ ବସାଯାଇଛି। ସରକାର ଗୋଟେ ଚିଠି ମାଧ୍ୟମରେ ପ୍ରେସ୍ ବିଜ୍ଞପ୍ତି କଲେ ଜିଲ୍ଲା ପ୍ରଶାସନ ଚାଷୀ ଭାଇମାନେ ନିଜ ନିଜର ଧାନ 15 ତାରିଖ ସୁଦ୍ଧା ମଣ୍ଡି ପଏଣ୍ଟକୁ ଧରି ଆସ। ସମସ୍ତ ଚାଷୀ ଭାଇ 15 ତାରିଖ ସୁଦ୍ଧା ମଣ୍ଡି ପଏଣ୍ଟକୁ ଧାନ ଧରି ଆଇଲେ। ଦୁର୍ଭାଗ୍ୟର କଥା, ଆଜି ଗୋଟେ ସପ୍ତାହ ହେବାକୁ ଯାଉଛି, କୌଣସି ପ୍ରଶାସନିକ ଅଧିକାରୀ ଚାଷୀ ପ୍ରତି ଆନ୍ତରିକତା ନାହିଁ କି ସରକାରର ଚାଷୀ ପ୍ରତି ଆନ୍ତରିକତା ନାହିଁ। ଚାଷୀର ଧାନ କିପରି ଉଠିବ ତାର ବି ବ୍ୟବସ୍ଥା କରିନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଲୁ ଆମର ନେତା, ପ୍ରିୟ ନେତା ଭାଲୁ ଭାଇନା ତାରାପ୍ରସାଦ ବାହିନୀପତିଙ୍କର ନେତୃତ୍ୱରେ ଆଜି ଆମର ଡାକରା ଦିଆ ହେଲା। ଯେହେତୁ ଆମର ଶହ ଶହ ଚାଷୀ ମଣ୍ଡିରେ ଶୀତ କାକର ଖରା ଖାଇକିରି ବସିଛନ୍ତି, ତେଣୁ ତାଙ୍କୁ ଆମେ ସମର୍ଥନ କରିକିରି ତାଙ୍କ ନେତୃତ୍ୱରେ ଆମେ ଆଜି ରାଜରାସ୍ତା ଅବରୋଧ କରୁଛୁ। ଧାନ ବର୍ତ୍ତମାନ ଆଜି ମଣ୍ଡିରେ, ଆମ ବୁଡ଼ିଗାଁ ମଣ୍ଡିରେ 7000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ଆପଣ ଦେଖିପାରିବେ ଅଛି, କିନ୍ତୁ ତା ରକ୍ଷଣାବେକ୍ଷଣ କିଏ ନାହିଁ। କେଉଁ ଗ୍ରୁପ୍ ନେଇଛି ବୋଲି କହୁଛନ୍ତି, ଗ୍ରୁପ୍ର କମିଟି କିଏ କରିଛନ୍ତି, କ'ଣ କରିଛନ୍ତି କିଏ ବି ଜାଣିନାହାନ୍ତି। ମାଣ୍ଡି କମିଟିରେ କିଏ ବି ଅଛୁ ଆମର ପଞ୍ଚାୟତବାସୀ କିଏ ଜାଣିନାହାନ୍ତି। ପରଦିନ ଆମେ ଯାଇଥିଲୁ 40 ଲୋକ ଯାଇଥିଲୁ କଲେକ୍ଟର। ଦେଖନ୍ତୁ, ଯେପରି ଭାବରେ ଦିଲ୍ଲୀରେ ଏବଂ ପଞ୍ଜାବରେ ଯେଉଁଭଳି ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି, ସେହିପରି ଆଜି କୋରାପୁଟ ଜିଲ୍ଲାରେ ବରିଗୁମା ବ୍ଲକରେ ମଧ୍ୟ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟା ସହିତ ମଣ୍ଡିରେ ଧାନ ଉଠୁନଥିବା ଯେଉଁ ପ୍ରକାର ରହିଛି, ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, କ'ଣ କହିବେ ଆଜି କ'ଣ ପାଇଁ ରାଜରାସ୍ତାରେ ଆପଣ ଓହ୍ଲାଇଛନ୍ତି, କ'ଣ ସବୁ ମୁଖ୍ୟ ଦାବି ରହିଛି? ଦୁର୍ଭାଗ୍ୟ, ଆଜି ଚାଷୀ, କୋରାପୁଟ ଜିଲ୍ଲାର ଚାଷୀ ଆଜି ସର୍ବଶାନ୍ତ ହୋଇସାରିଲେଣି। ବାରମ୍ବାର ବିଧାନସଭାରେ ଠୁ ଆରମ୍ଭ କରିକିରି ବର୍ତ୍ତମାନ ସେକ୍ରେଟେରୀଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ସମୟରେ ମୁଁ ଆଲୋଚନା କରିଛି। ଯେତେବେଳେ ଆଲୋଚନା କରିବୁ 50 କି 100,000 କ୍ୱିଣ୍ଟାଲ ଉଠାଇବା ପାଇଁ ଗୋଟେ ଅର୍ଡ଼ର ଦେଇଦେଉଛନ୍ତି, ପରମୁହୂର୍ତ୍ତରେ ଆଉ ଦେଉନାହାନ୍ତି, ଫେର୍ ଆଲୋଚନା କରିବା ଫେର୍ ଦେଉଛନ୍ତି। ମୁଁ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇକିରି ଜଣାଇଲି, ସେତେବେଳେ ଗତକାଲି 2 ଲକ୍ଷ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଛୋଟ ଚାଷୀମାନଙ୍କର, ଅନେକ ଲୋକର ବି, ମଧ୍ୟବିତ୍ତ ଚାଷୀମାନଙ୍କର ବି ଟୋକେନ୍ ବାହାରିନି, ଯାହାଦ୍ୱାରା କି ସେଇଥିରେ ଯେଉଁ ଟୋକେନ୍ ବାହାରିନି, ଏମାନେ ଏମାନେ କ'ଣ କରିବେ? ଚାଷୀ କ'ଣ କରିବେ? ଆତ୍ମହତ୍ୟା କରିବେ? ଝିଅ ବି ବାହାର କରାଇ ପାରୁନାହାନ୍ତି, ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ମେଡ଼ିକାଲକୁ କିଏ ନେଇପାରୁନାହାନ୍ତି। ଏ ପରିସ୍ଥିତିରେ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ରାଜ୍ୟ ସରକାର କହୁଛନ୍ତି ଯେ ଆମକୁ କେନ୍ଦ୍ର ସରକାର ସବସିଡ଼ି ଦେଉନି, ଆମେ କେଉଁଠୁ ପଇସା ଆଣିମୁ? ତମେ ପଇସା ଆଣିବ ନ ମାଳିବ ଚାଷୀ ସେଥିପାଇଁ ଦାୟୀ? ଯଦି କେନ୍ଦ୍ର ସରକାର ଦେଲାନି, ତମେ ତ କେନ୍ଦ୍ର ସରକାର ବିଲ୍କୁ ସପୋର୍ଟ କରୁଛ, କେନ୍ଦ୍ର ସରକାର ଦେଲାନି ତାହେଲେ ତମେ ଦିଅ, ନବୀନ ବାବୁ ଦିଅ। ଯେହେତୁ ନବୀନ ବାବୁ ଜଣେ ଚାଷୀ ପରିବାର ଲୋକ ନୁହନ୍ତି, ସେ ଇଣ୍ଡଷ୍ଟ୍ରିଷ୍ଟ ବାଲା ସେ, ଆଜି ଚାଷୀ ଆଜି ହନ୍ତସତ ହେଉଛନ୍ତି, କାନ୍ଦୁଛନ୍ତି ଚାଷୀ ଆଜି। ଆପଣ ଏହି ଆନ୍ଦୋଳନ କେବେ ମାନେ କେତେ ଦିନ ଯାକ ରହିବ, ନା ଚାଷୀଙ୍କର ଡିମାଣ୍ଡ ଫୁଲଫିଲ୍ ହେଲା ଯାକ ଏହି ଆନ୍ଦୋଳନ ଜାରି ରହିବ? ମୁଁ ସମ୍ପୂର୍ଣ୍ଣ ଭାବରେ କହିଛି, ଜୟନ୍ତୀଗିରି ମଣ୍ଡିରେ ଯେତେବେଳେ ବସିଥିଲି ସେତେବେଳେ କହିଛି, ଯେଉଁପର୍ଯ୍ୟନ୍ତ ସରକାର ଏବେ 4 ଲକ୍ଷ କେତେ ଦେଇଛନ୍ତି ସମ୍ପୂର୍ଣ୍ଣ ଉଠିବା ପାଇଁ, ଯେଉଁ ପର୍ଯ୍ୟନ୍ତ ଅର୍ଡ଼ର ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବରିଗୁମାଠାରେ ବସିବି। କାଲିଠୁ ଧାନ ଉଠିବ, ସେ ଦିଗରେ ଆମେ ବି ଲାଗିଛୁ, ଆମର ଏମଏଲଏ ମହାଶୟ ବି ଲାଗିଛନ୍ତି। ଯେଉଁ ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ଉଠିନାହିଁ ସେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସିଏସ୍ ତେବେ ମଣ୍ଡିରେ କେବେ ଧାନ ଉଠୁଛି ଏବଂ ଚାଷୀଙ୍କୁ କେବେ ଆଶ୍ୱସ୍ତି ମିଳୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।